ଖରାବତରଣ କରିଛନ୍ତି ମା ଦୁର୍ଗା। ରାଜଧାନୀ ସମେତ ପୁରା ରାଜ୍ୟରେ ପୂଜା ବଜାରର ମାହୋଲ। ମଣ୍ଡପରେ ଆଜି ମହାମାୟୀଙ୍କ ଚାଲିଛି ମହାନବମୀ ପୂଜା। ଦେବୀ ଜଗତ ଜନନୀଙ୍କୁ ଦେଖିବା ପାଇଁ ଲାଗିଛି ଭକ୍ତଙ୍କ ଭିଡ଼। ସୂର୍ଯ୍ୟ ତୋରଣ ଆଲୋକମାଳରେ ଝଲସୁଛି ରାଜଧାନୀ ଭୁବନେଶ୍ୱର। ଦେବୀଙ୍କ ଦର୍ଶନ ପାଇଁ ବିଭିନ୍ନ ପୂଜା ମଣ୍ଡପରେ ଶ୍ରଦ୍ଧାଳୁଙ୍କ ଭିଡ଼। ଆଲୋକ ତୋରଣ ସାଙ୍ଗକୁ ବିଭିନ୍ନ ପ୍ରକାର ଦୋଳି ଓ ଆହୁରି କେତେ କ'ଣ ରହିଛି ଦର୍ଶକଙ୍କ ପାଇଁ। ଭକ୍ତଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ପୋଲିସ ମୁତୟନ ହୋଇଛନ୍ତି। ଏହା ସହ ବ୍ୟାରିକେଡ୍ର ବ୍ୟବସ୍ଥା ମଧ୍ୟ ହୋଇଛି। जदि आपंक आम भिड्टे भल लगा तेब चैनल को लाइक शेयर और सब्सक्राइब करने को जमा भी भूलु ना।